ଦୁନିଆ କ'ଣ ଜାଣିବା ପୂର୍ବରୁ ମା ପର କରି ଚାଲିଯାଇଛି। ସେ ବୁଝିପାରୁନି ଏବେ ସେ କେଉଁଠି ଓ କାହା କୂଳରେ ଅଛି। ଭଲ କରି ଭିଜୁଆଲକୁ ଦେଖନ୍ତୁ। ତିନି ମାସର ନିଷ୍ପାପ ଶିଶୁଟିଏ ଭୋକ ହେଲେ କାନ୍ଦୁଛି ଆଉ ଏମାନେ କ୍ଷୀର ବୋତଲ ତା ମୁହଁରେ ଦେଇ ତା ଭୋକ ମେଣ୍ଟାଉଛନ୍ତି। ଆପଣ ଦେଖୁଥିବା ଏହି ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ମାଳିସାହି ଗ୍ରାମର। ସେ ଗ୍ରାମର ଅଙ୍ଗନବାଡ଼ି କର୍ମୀ ରୋଜାଲିନ ସେଠୀ ନିଜର ତିନି ମାସର ଶିଶୁକନ୍ୟା ସହ କୌଣସି କାମରେ ବୋଲଗଡ଼ ଆସିଥିଲେ ଆଉ ସାଙ୍ଗରେ ଥିଲେ ସହକର୍ମୀ ମଞ୍ଜୁଲତା ସିଂ। ହେଲେ ବୋଲଗଡ଼ ବଜାର ଉପରେ ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ କହି ଶିଶୁକନ୍ୟାଟିକୁ ସଞ୍ଜୁଲତାଙ୍କ ନିକଟରେ ଛାଡ଼ି ଆସିଥିଲେ, କିନ୍ତୁ ଦୀର୍ଘ ସମୟ ବିତିଗଲେ ମଧ୍ୟ ରୋଜାଲିନ ଆଉ ନ ଫେରିବାରୁ ସଞ୍ଜୁଲତା ଶିଶୁଟିକୁ ଧରି ରୋଜାଲିନଙ୍କ ଘରକୁ ଆସିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ରୋଜାଲିନଙ୍କ ପରିବାର ମଧ୍ୟ ତାଙ୍କଠାରୁ ଶିଶୁକନ୍ୟାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ ଆଉ ତା ପରଠାରୁ ଚିନ୍ତାରେ ସଞ୍ଜୁଲତା ଏବଂ ତାଙ୍କ ପଡ଼ୋଶୀ କ୍ଷୀର ବୋତଲରେ ତାର ଭୋକ ମେଣ୍ଟାଉଥିଲେ ମଧ୍ୟ ଛୁଆଟିକୁ ନେଇ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ। ରୋଜାଲିନ ନିଜେ ଫୋନ୍ କରିକି ମୋତେ କହୁଛି, ଦିଦି ତମେ ମୋ ଛୁଆଟାକୁ ଟିକେ କଟକ ପର୍ଯ୍ୟନ୍ତ ଆଣ, ନହେଲେ ଖୋର୍ଦ୍ଧା ହାଇକୋର୍ଟ ଜାଗା ଟିକେ ଆଣ, ଖୋର୍ଦ୍ଧା କୋର୍ଟ ଜାଗା ଟିକେ ଆଣ, ଆଣିଲେ ମୋ ଛୁଆକୁ ମୁଁ ନେଇଯିବି। ମୁଁ କହିଲି ମୁଁ ଛୁଆକୁ ନେଇକି ଆଉ ତୋ ପାଖକୁ ଯାଇପାରିବିନି, ତୁ ମୋତେ ଏମିତି କ'ଣ ଗୋଟେ ବିଶ୍ୱାସଘାତ କାମ କଲୁ, ମୁଁ ଆଉ କ'ଣ ତୋ ପାଖକୁ କ'ଣ ନେଇଯିବି। ମୁଁ ଏବେ ଚାହୁଁଛି ସେ ଛୁଆକୁ ସରକାର କେମିତି ତାର ସୁରକ୍ଷାରେ କେଉଁ ଜାଗା ରଖିବା କଥା ନେଇକି ରଖନ୍ତୁ। କେତେ କଷ୍ଟ କରନ୍ତି, କେତେ ଓଷା ପାସ କରୁଛନ୍ତି, କେତେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି ଛୁଆଟା ପାଇଁ, ସେ କେମିତି ମା ସେ କେମିତି ଛାଡ଼ିକି ଗଲା ଛୋଟ ଛୁଆଟାକୁ। ଆମେ କାଲି ରାତି ଗୋଟାକ କାନ୍ଦୁଛି, ଆମେ ବୋତଲ ଆଣିକି ତାକୁ କ୍ଷୀର ଦେଇଛୁ। ତେବେ ରୋଜାଲିନଙ୍କ ସ୍ୱାମୀ ପ୍ରମୋଦ ବାହାରେ ରହୁଥିବାରୁ ଏ ସମ୍ପର୍କରେ ଖବର ପାଇ ଘରକୁ ଫେରିଛନ୍ତି, ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଖୋଜାଖୋଜି ପରେ ରୋଜାଲିନଙ୍କ କୌଣସି ପତ୍ତା ମିଳୁନଥିବା ବେଳେ ନିଜ ଝିଅକୁ କିନ୍ତୁ ସଞ୍ଜୁଲତାଙ୍କଠାରୁ ନ ଆଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ପ୍ରମୋଦ ଘରେ ନଥିବା ବେଳେ ତାଙ୍କ ମା ମଞ୍ଜୁଲତା ଶିଶୁକନ୍ୟାଟିକୁ ଗ୍ରହଣ କରିବାକୁ ନାରାଜ। ଏଭଳି ସ୍ଥିତିରେ ସଞ୍ଜୁଲତା ଶିଶୁକନ୍ୟାକୁ ନେଇ ବୋଲଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଞ୍ଜୁଲତାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୁଲିସ ମାମଲା ରୁଜୁ କରିଛି। ତାକୁ ତ ଭଲ ପାଇକି ନେଇକି ରଖିଛି, ବହୁତ ହଇରାଣ କରୁଛି ଆମକୁ। ଏବେ ତ ତା ପାଖରେ ତାକୁ ଦେଇଦେଇକି ସେ ପଳେଇଛି, ତାକୁ ଗାଡି ନେଇଯାଇଛି ଘରକୁ। ଏବେ ପୁରା ଘଟଣାଟି ଆଇନଗତ ପ୍ରକ୍ରିୟା ଭିତରକୁ ଚାଲିଯାଇଥିବା ବେଳେ ଏ ନିଷ୍ପାପ ଶିଶୁଟି ଏବେ ହନ୍ତସନ୍ତ ହେଉଛି ଆଉ ଏ ଦୃଶ୍ୟ ଦେଖିବା ପରେ ଜଣେ ମା କିପରି ଏପରି ନିଷ୍ଠୁର ହୋଇପାରେ ବୋଲି ସଭିଙ୍କ ମନରେ ଏ ପ୍ରଶ୍ନ ଉଠୁଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।